ଇତିହାସ କେବଳ ତାରିଖ ଓ ଘଟଣାର ସଂଗ୍ରହ ନୁହେଁ। ଇତିହାସ ହେଉଛି ଗୋଟେ ଜାତିର ସମୃଦ୍ଧି। ଭାରତର ପୂର୍ବ ଉପକୂଳରେ ଏକ ପବିତ୍ର ଭୂମି, ଯେଉଁଠାରେ ଧର୍ମ ଥିଲା ଜୀବନ, ଭାଷା ଥିଲା ଆତ୍ମା ଆଉ ସ୍ୱାଭିମାନ ଥିଲା ପରିଚୟ। ସେହି ଭୂମିର ନାମ କଳିଙ୍ଗ। ଏକ ସମୟ ଥିଲା ଯେତେବେଳେ ଏହି ଭୂମିର ସୀମା ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ପ୍ରସାରିତ ଥିଲା, ଯେଉଁଠାରେ ଓଡ଼ିଆ ମାଟିର ସନ୍ତାନ ମୁଣ୍ଡ ଉଚ୍ଚ କରି ଚାଲୁଥିଲେ। କିନ୍ତୁ ସମୟ ସବୁବେଳେ ସମାନ ରହେ ନାହିଁ। ଗୋଟେ ଜାତି ଯାହାର ନିଜ ଭାଷା ଥିଲା, ନିଜ ସଂସ୍କୃତି ଥିଲା, ନିଜ ଇତିହାସ ଥିଲା, ସେହି ଜାତି ଏକ ଦିନ ନିଜ ପରିଚୟ ହରାଇବାକୁ ବସିଲା। ଏହା କେବଳ ଓଡ଼ିଶାର କାହାଣୀ ନୁହେଁ, ଏହା ହେଉଛି 368 ବର୍ଷର ସଂଘର୍ଷ, ଅପମାନ ଓ ଅଦମ୍ୟ ସାହସର କାହାଣୀ। ଏହା ହେଉଛି ଏକ ହରାଇ ଯାଇଥିବା ପରିଚୟର ପୁନର୍ଜନ୍ମର କାହାଣୀ। 1568 ମସିହା ଓଡ଼ିଆ ଇତିହାସର ସବୁଠାରୁ ଅନ୍ଧକାର ଅଧ୍ୟାୟ। ଏହି ବର୍ଷଟି କେବଳ ଗୋଟିଏ ଯୁଦ୍ଧ ନେଇ ଆସିନଥିଲା, ଏହା ନେଇ ଆସିଥିଲା ଏକ ଜାତିର ସ୍ୱାଧୀନତାର ଶେଷ ସୋପାନ। କଳିଙ୍ଗର ସିଂହାସନରେ ସେତେବେଳେ ବସିଥିଲେ ଶେଷ ସ୍ୱାଧୀନ ଗଜପତି ରାଜା ମୁକୁନ୍ଦ ଦେବ। ବାହାରୁ ଆସୁଥିଲା ଆକ୍ରମଣ, ବେଙ୍ଗଲର ଶାସକ ସୁଲେମାନ କରାଣୀଙ୍କ ସେନା। ଯୁଦ୍ଧ ହେଲା, ରକ୍ତ ବହିଲା, ଓଡ଼ିଆ ସୈନିକ ଶେଷ ଶ୍ୱାସ ପର୍ଯ୍ୟନ୍ତ ଲଢ଼ିଲେ। କିନ୍ତୁ ସଂଖ୍ୟା ଓ ଶକ୍ତିର ସାମ୍ନାରେ ସାହସ ହାରିଗଲା। 1568ରେ ମୁକୁନ୍ଦ ଦେବ ଶହୀଦ ହେଲେ ଏବଂ ସେହିଦିନ କଳିଙ୍ଗ ତାର ସ୍ୱାଧୀନତା ହରାଇଲା। ରାଜା ହାରିଲେ, ସିଂହାସନ ଭାଙ୍ଗିଲା, କିନ୍ତୁ ଯାହା ମରିଲା ନାହିଁ ସେ ଥିଲା ଓଡ଼ିଆ ଆତ୍ମା। ଏହାପରେ ଶତାବ୍ଦୀ ଧରି ପରାଧୀନତା, ବିଭାଜନ ଓ ଅସ୍ତିତ୍ୱର ସଂଘର୍ଷ ଆରମ୍ଭ ହେଲା। 1568 ପରେ ଓଡ଼ିଶା କେବଳ ସ୍ୱାଧୀନତା ହରାଇଲା ନାହିଁ, ସେ ତାହାର ଏକତା ମଧ୍ୟ ହରାଇଲା। ବ୍ରିଟିଶ ଶାସନ ଆସିବା ପରେ ଓଡ଼ିଆ ଭୂମିକୁ ଖଣ୍ଡ ଖଣ୍ଡ କରି ତିନୋଟି ଭିନ୍ନ ପ୍ରଶାସନ ଅଧୀନରେ ରଖାଗଲା: ବେଙ୍ଗଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି, ସେଣ୍ଟ୍ରାଲ ପ୍ରୋଭିନ୍ସେସ୍। ଏକ ଭାଷା, ଏକ ସଂସ୍କୃତି, କିନ୍ତୁ ତିନୋଟି ଆଦେଶ, ତିନୋଟି ନିୟମ, ତିନୋଟି ପରିଚୟ। କଟକରେ ଓଡ଼ିଆ, ଗଞ୍ଜାମରେ ଓଡ଼ିଆ, ସମ୍ବଲପୁରରେ ଓଡ଼ିଆ, କିନ୍ତୁ ସରକାରୀ କାଗଜରେ ଓଡ଼ିଆର କୌଣସି ଅସ୍ତିତ୍ୱ ନଥିଲା। ଏହି ବିଭାଜନ କେବଳ ପ୍ରଶାସନୀୟ ନୁହେଁ, ଏହା ଥିଲା ଏକ ଯୋଜନା, ଯେଉଁଠାରେ ଜାତିକୁ ଭାଗ କରି ଭାଷାକୁ ଦୁର୍ବଳ କରାଯାଏ। ବ୍ରିଟିଶ ଭାବିଥିଲେ ଓଡ଼ିଶାକୁ ଭାଗ କରିଦେଲେ ଓଡ଼ିଆ ମନ ଭାଙ୍ଗିଯିବ। କିନ୍ତୁ ସେମାନେ ଭୁଲି ଯାଇଥିଲେ, ଭାଷା ଯେତେବେଳେ ବିପଦରେ ପଡ଼େ ସେତେବେଳେ ଜାତି ଜାଗ୍ରତ ହୁଏ। ଊନବିଂଶ ଶତାବ୍ଦୀର ମଧ୍ୟଭାଗ। ବନ୍ଧୁକ ଓ ତଲୁଆର ଦରକାର ପଡ଼ିଲା ନାହିଁ, ଏଥର ଆକ୍ରମଣ ହେଲା ଭାଷା ଉପରେ। 1860 ଦଶକରେ ବ୍ରିଟିଶ ପ୍ରଶାସନ ଏକ ଭୟଙ୍କର ଦାବି କଲା: ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏହା ବେଙ୍ଗଲୀ ଭାଷାର ଉପଭାଷା। ଏହି ମିଥ୍ୟା ଦାବି ଆଧାରରେ ସ୍କୁଲରୁ ଓଡ଼ିଆ ପୁସ୍ତକ ହଟାଇ ଦିଆଗଲା, ବଙ୍ଗାଳୀ ଭାଷା ବାଧ୍ୟତାମୂଳକ କରାଗଲା। ଯେଉଁ ଶିଶୁ ଘରେ ଓଡ଼ିଆ କହୁଥିଲା, ସେ ସ୍କୁଲରେ ନିଜ ଭାଷା କହିଲେ ଦଣ୍ଡିତ ହେଉଥିଲା। ଏହା କେବଳ ଶିକ୍ଷାନୀତି ନୁହେଁ, ଏହା ଥିଲା ଏକ ଯୋଜନା, ଓଡ଼ିଆକୁ ଧୀରେ ଧୀରେ ଅଦୃଶ୍ୟ କରିଦେବା ପାଇଁ। କିନ୍ତୁ ଇତିହାସର ନିୟମ ଏକ: ଭାଷା ଯେତେବେଳେ ବିପଦରେ ପଡ଼େ ସେତେବେଳେ ପ୍ରତିରୋଧ ଜନ୍ମ ନେଇଥାଏ। ଯେତେବେଳେ ଓଡ଼ିଆ ଭାଷାକୁ ମିଟାଇ ଦେବାର ଚେଷ୍ଟା ହେଉଥିଲା, ସେତେବେଳେ ଇତିହାସ ଗୋଟିଏ ନାମ ଲେଖିଲା: ମଧୁସୂଦନ ଦାସ, ଯାହାଙ୍କୁ ଓଡ଼ିଶା ମଧୁବାବୁ ବୋଲି ଜାଣେ। 1848 ମସିହାରେ ଜନ୍ମିତ ସେ କେବଳ ଗୋଟିଏ ଆଇନଜୀବୀ ନୁହେଁ, ସେ ଥିଲେ ଗୋଟିଏ ଯୁଗର ସ୍ୱର। ବ୍ରିଟିଶ ପ୍ରଶାସନ କହୁଥିଲା ଓଡ଼ିଆ ଏକ ଉପଭାଷା, କିନ୍ତୁ ମଧୁସୂଦନ ଦାସ କୋର୍ଟରେ ପ୍ରମାଣ ଦେଲେ ଓଡ଼ିଆ ଏକ ସ୍ୱତନ୍ତ୍ର ସମୃଦ୍ଧ ଭାଷା। ତାଙ୍କ ତର୍କ କେବଳ ଆଇନରେ ସୀମିତ ରହିଲା ନାହିଁ, ତାଙ୍କ କଲମ ଜାଗ୍ରତ କଲା ଓଡ଼ିଆ ସମାଜକୁ। ସେ କହିଲେ, ଭାଷା ନଥିଲେ ଜାତି ନଥାଏ। ମଧୁବାବୁଙ୍କ ନେତୃତ୍ୱରେ ଓଡ଼ିଆ ପ୍ରତିରୋଧ ନୀରବ ରହିଲା ନାହିଁ, ଏହା ଏକ ଆନ୍ଦୋଳନର ରୂପ ନେଲା। ଏହା କେବଳ ଏକ ଲୋକର କାହାଣୀ ନୁହେଁ, ଏହା ଥିଲା ଓଡ଼ିଆ ଆତ୍ମାର ପୁନର୍ଜାଗରଣ। ମଧୁସୂଦନ ଦାସଙ୍କ କଲମ ଓଡ଼ିଆ ମନକୁ ଜାଗ୍ରତ କରିଥିଲା, କିନ୍ତୁ ଏବେ ଦରକାର ଥିଲା ସଂଗଠନ। 1903 ଏକ ଐତିହାସିକ ବର୍ଷ ଥିଲା। ସେହି ବର୍ଷ ଗଠିତ ହେଲା ଉତ୍କଳ ସମ୍ମିଳନୀ। ଏହା କେବଳ ଗୋଟିଏ ସଭା ନୁହେଁ, ଏହା ଥିଲା ସମସ୍ତ ଓଡ଼ିଆ ଭାଷାଭାଷୀଙ୍କ ଏକତାର ମଞ୍ଚ। ଲକ୍ଷ୍ୟ ଥିଲା ସ୍ପଷ୍ଟ: ବେଙ୍ଗଲ, ମାଡ୍ରାସ ଓ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଭାଗ ହୋଇଥିବା ସମସ୍ତ ଓଡ଼ିଆ ଅଞ୍ଚଳକୁ ଏକ ରାଜ୍ୟରେ ଏକତ୍ର କରିବା ପାଇଁ। ଏହି ଆନ୍ଦୋଳନରେ ଆଗକୁ ଆସିଲେ ନୂତନ ନେତାମାନେ: ଗୋପବନ୍ଧୁ ଦାସ, ଯାହାଙ୍କ ସ୍ୱର ଜନତାର ସ୍ୱର ଥିଲା; ନୀଳକଣ୍ଠ ଦାସ, ଯାହାଙ୍କ ତର୍କ ନୀତିକୁ ଦିଗ ଦେଲା; ହରେକୃଷ୍ଣ ମହତାବ, ଯାହାଙ୍କ ନେତୃତ୍ୱ ଆନ୍ଦୋଳନକୁ ଗତି ଦେଲା। ଉତ୍କଳ ସମ୍ମିଳନୀ ଓଡ଼ିଆଙ୍କୁ ଶିଖାଇ ଦେଲା, ଭାଷାକୁ ବଞ୍ଚାଇବା ପାଇଁ ଏକତା ହିଁ ସବୁଠାରୁ ବଡ଼ ଅସ୍ତ୍ର। ଏବେ ଆନ୍ଦୋଳନ ନୀରବ ନଥିଲା, ଏହା ଦେଶ ସାରା ଶୁଣାଯାଉଥିଲା। ଦଶକ ଧରି ଚାଲିଥିବା ଆନ୍ଦୋଳନ ଏବେ ଗୋଟେ ପ୍ରଶ୍ନରେ ସଂକୁଚିତ ହେଲା: ପ୍ରମାଣ ଅଛି କି? 1920ର ଆରମ୍ଭରେ ବ୍ରିଟିଶ ସରକାର ଓଡ଼ିଆ ଦାବିକୁ ଆଗ୍ରହ କରିପାରିଲା ନାହିଁ। 1924ରେ ଗଠିତ ହେଲା ଓଡ଼ିଶା ବାଉଣ୍ଡ୍ରି କମିଶନ। ଏହି କମିଶନ ସମ୍ମୁଖରେ ଓଡ଼ିଆ ନେତାମାନେ କହିଲେ, ଆମେ କେବଳ ଭୂମି ଚାହୁଁନାହୁଁ, ଆମେ ଆମ ପରିଚୟ ଫେରାଇ ଆଣିବାକୁ ଚାହୁଁଛୁ। ଭାଷାଗତ ପ୍ରମାଣ, ଐତିହାସିକ ତଥ୍ୟ, ଜନଗଣନା ରିପୋର୍ଟ ସବୁ ରଖାଗଲା କମିଶନର ଟେବୁଲ ଉପରେ। ଓଡ଼ିଆ ସ୍ପଷ୍ଟ କରିଦେଲେ, ସେମାନେ ବେଙ୍ଗଲୀ ନୁହନ୍ତି, ସେମାନେ ମାଡ୍ରାସୀ ନୁହନ୍ତି, ସେମାନେ ଓଡ଼ିଆ। ଏହା କେବଳ ଏକ ଶୁଣାଣି ନୁହେଁ, ଏହା ଥିଲା ଶତାବ୍ଦୀର ଅନ୍ୟାୟକୁ ଚ୍ୟାଲେଞ୍ଜ କରିବାର ମୁହୂର୍ତ୍ତ। ଏବେ ନିଷ୍ପତ୍ତି ବ୍ରିଟିଶ ହାତରେ ଥିଲା, କିନ୍ତୁ ଇତିହାସର ଦିଗ ଓଡ଼ିଆ ପକ୍ଷରେ ମାଡ଼ିବାକୁ ଆରମ୍ଭ କରିଥିଲା। 1936 ଏକ ସାଧାରଣ ବର୍ଷ ନୁହେଁ। ଏହା ସେହି ବର୍ଷ, ଯେଉଁ ବର୍ଷ ଇତିହାସ ଓଡ଼ିଆଙ୍କ ସାହସକୁ ସ୍ୱୀକାର କଲା। 1 ଏପ୍ରିଲ 336ରେ, 368 ବର୍ଷ ପରେ ଓଡ଼ିଆ ମାଟି ପୁଣି ନିଜ ନାମ ଫେରାଇ ପାଇଲା। ବ୍ରିଟିଶ ସରକାର ଘୋଷଣା କଲା, ଭାରତର ପ୍ରଥମ ଭାଷା ଆଧାରିତ ରାଜ୍ୟ ଗଠିତ ହେଲା। ସେହି ରାଜ୍ୟର ନାମ ଓଡ଼ିଶା। ଏହି ଦିନ କୌଣସି ବନ୍ଧୁକ ଚାଲିଲା ନାହିଁ, କୌଣସି ଯୁଦ୍ଧ ହେଲା ନାହିଁ। ତଥାପି ଏହା ଥିଲା ଭାରତୀୟ ଇତିହାସର ସବୁଠାରୁ ବଡ଼ ବିଜୟମାନଙ୍କ ମଧ୍ୟରୁ ଗୋଟିଏ। ମଧୁସୂଦନ ଦାସଙ୍କ ସ୍ୱପ୍ନ, ଗୋପବନ୍ଧୁ ଦାସଙ୍କ ତ୍ୟାଗ, ନୀଳକଣ୍ଠ ଦାସଙ୍କ ବୁଦ୍ଧି ଏବଂ ହରେକୃଷ୍ଣ ମହତାବଙ୍କ ନେତୃତ୍ୱ ସବୁ ଏକ ସ୍ୱରରେ ଏହି ଦିନକୁ ଆଣିଥିଲା। ଓଡ଼ିଶା ଗଠିତ ହେଲା, କିନ୍ତୁ ଏହା କେବଳ ଗୋଟିଏ ରାଜ୍ୟ ନୁହେଁ, ଏହା ଥିଲା ଏକ ଜାତିର ପୁନର୍ଜନ୍ମ। ଆଜିର ଓଡ଼ିଶା ଏକ ମାନଚିତ୍ର ଉପରେ ଏକ ରେଖା ମାତ୍ର ନୁହେଁ। ଏହା ହେଉଛି 368 ବର୍ଷର ସଂଘର୍ଷର ଫଳ, ଲକ୍ଷ ଲକ୍ଷ ଓଡ଼ିଆଙ୍କ ସ୍ୱପ୍ନର ରୂପ। ଯେଉଁ ଭାଷାକୁ ମିଟାଇ ଦେବାକୁ ଚେଷ୍ଟା ହୋଇଥିଲା, ସେହି ଭାଷା ଆଜି ଗର୍ବର ସହିତ କହେ, ମୁଁ ଓଡ଼ିଆ। ମଧୁସୂଦନ ଦାସଙ୍କ ସ୍ୱପ୍ନ, ଗୋପବନ୍ଧୁ ଦାସଙ୍କ ତ୍ୟାଗ, ହଜାର ହଜାର ନାମହୀନ ଓଡ଼ିଆଙ୍କ ସାହସ ଆଜି ଆମ ଜୀବନର ଅଂଶ। ଇତିହାସ ଆମକୁ କେବଳ ଗତକାଲି କୁହେ ନାହିଁ, ଇତିହାସ ଆମକୁ ଦାୟିତ୍ୱ ମଧ୍ୟ ଦିଏ କି ଭାଷାକୁ ସମ୍ମାନ କର, ସଂସ୍କୃତିକୁ ବଞ୍ଚାଇ ରଖ, କାରଣ ଯେଉଁ ଜାତି ନିଜ ଇତିହାସକୁ ସ୍ମରଣ କରେ, ସେ ନିଜ ଭବିଷ୍ୟତକୁ କେବେ ହରାଏ ନାହିଁ। ଆଜିର ଏହି ଭିଡ଼ିଓ ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଏହାକୁ ବିପୁଳ ପରିମାଣରେ ସେୟାର କରନ୍ତୁ, ଯାହା ଆମ ସମସ୍ତଙ୍କୁ ପୁନଃ ସ୍ମରଣ କରାଇବ ଆମ ଓଡ଼ିଶା ଗଠନ ବିଷୟରେ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।